ଥମୁନି ଦାଦନ ସମସ୍ୟା। ହାଇଦ୍ରାବାଦରୁ ଫେରିଲା ଆଉ ଏକ ଦାଦନ ଶବ। ଦିନକୁ ଦିନ ଉତ୍କଟ ରୂପ ନେଉଛି ଦାଦନ ସମସ୍ୟା। ପେଟ ପାଟଣା ପାଇଁ ନିଜ ଜନ୍ମ ମାଟି ଛାଡ଼ି ଯାଉଛନ୍ତି ବାହାର ରାଜ୍ୟକୁ ଦାଦନ ଖଟି। ଗତ କିଛିଦିନ ତଳେ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଜିଲ୍ଲାରେ ଏକ 200 ଫୁଟ ଉଚ୍ଚତା ବିଶିଷ୍ଟ ଟାୱାରରୁ ଖସି କୋକ୍ସରା ବ୍ଲକର ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ବେଳେ ପୁଣି ଆଜି ଜଣେ ଦାଦନ ଶ୍ରମିକଙ୍କ ଶବ ଫେରିଛି ନିଜ ଜନ୍ମ ମାଟିକୁ। ସୂଚନା ଅନୁସାରେ କୋକ୍ସରା ଥାନା ବଡ଼ପୋଡ଼ାଗୁଡ଼ା ଗ୍ରାମର ହେମରାଜ ଦୁର୍ଗା ତାଙ୍କ ଦୁଇ ଭାଇ ସହିତ ହାଇଦ୍ରାବାଦ ମେୟରପୁର ମାତୃ ଶ୍ରୀନଗରକୁ ଯାଇଥିଲେ ଦାଦନ ଖଟିବା ପାଇଁ। ଗତ 29 ତାରିଖ ଶନିବାର ଦିନ ହେମରାଜ କାର୍ଯ୍ୟରତ ସମୟରେ ଏକ 4 ମହଲା କୋଠା ଉପରୁ କୌଣସି କାରଣବଶତଃ ତଳକୁ ଖସି ପଡ଼ିଥିଲେ। ତୁରନ୍ତ ତାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଆଜି ହେମରାଜଙ୍କ ଶବ ନିଜ ଗାଁକୁ ଫେରିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହେବା ସହିତ ପରିବାରଙ୍କ କରୁଣ କ୍ରନ୍ଦନରେ ଫାଟି ପଡ଼ିଛି ସାରା ଗ୍ରାମ। ଜଣେ ରୋଜଗାରକ୍ଷମ ପୁଅକୁ ହରାଇ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। କଳାହାଣ୍ଡିରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।